ନମସ୍କାର, ଇଣ୍ଟରେଷ୍ଟିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ତୁଳସୀ କ୍ଷେତ୍ର, ଗୁପ୍ତ କ୍ଷେତ୍ର ବା ବ୍ରହ୍ମକ୍ଷେତ୍ର କୁହାଯାଉଥିବା କେନ୍ଦ୍ରାପଡ଼ା ବିଷୟରେ ଜାଣିବା କିଛି ତଥ୍ୟ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ପୌରାଣିକ ଆଖ୍ୟାନ ଅନୁସାରେ ପ୍ରଭୁ ଶ୍ରୀ ବଳଭଦ୍ର କନ୍ଦରାସୁରକୁ ବଧ କରିବା ପାଇଁ ତାର କନ୍ୟା ତୁଳସୀକୁ ବିବାହ କରି ଏଠାରେ ଗୁପ୍ତ ଭାବେ ଅବସ୍ଥାନ କରିଥିଲେ। ସେଥିଲାଗି ଏହାର ଅନ୍ୟ ନାମ ଗୁପ୍ତକ୍ଷେତ୍ର ବା ବ୍ରହ୍ମକ୍ଷେତ୍ର। କନ୍ଦରାସୁର ନାମରୁ ହିଁ ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା। କଳା ସଂସ୍କୃତିରେ ଭରା ଏହି ଜିଲ୍ଲାର ପୂର୍ବରେ ବାଇ ଅଫ୍ ବେଙ୍ଗଲ, ପଶ୍ଚିମରେ କଟକ ଜିଲ୍ଲା, ଦକ୍ଷିଣରେ ଜଗତସିଂହପୁର ଜିଲ୍ଲା, ଉତ୍ତର ଦକ୍ଷିଣରେ ଯାଜପୁର ଜିଲ୍ଲା ଅବସ୍ଥିତ। ମୋଟ 2644 ସ୍କୋୟାର କିଲୋମିଟର ବିଶିଷ୍ଟ ଏହି ଜିଲ୍ଲାର ଲୋକ ସଂଖ୍ୟା 14 ଲକ୍ଷରୁ ଅଧିକ ଥିବାବେଳେ ଏହାର 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। କଟକରୁ ଏହି ଜିଲ୍ଲାର ଦୂରତା 64 କିଲୋମିଟର ଥିବାବେଳେ ଭୁବନେଶ୍ୱରରୁ 86 କିଲୋମିଟର। ଏହି ଜିଲ୍ଲାକୁ ଆପଣ ବସ୍ ଦ୍ୱାରା କିମ୍ବା ଟ୍ରେନ୍ ଦ୍ୱାରା ଯାଇପାରିବେ। ଏପ୍ରିଲ 1, 1993ରେ କଟକ ଜିଲ୍ଲାରୁ ସୃଷ୍ଟି ହୋଇଥିବା କେନ୍ଦ୍ରାପଡ଼ାରେ ଗୋଟିଏ ସବଡିଭିଜନ, 9ଟି ବ୍ଲକ, 9ଟି ତହସିଲ, 249ଟି ଗ୍ରାମ ପଞ୍ଚାୟତ, 15ଟି ପୋଲିସ ଷ୍ଟେସନ, 1592ଟି ଗାଁ ରହିଥିବା ବେଳେ ଓଡ଼ିଶାର ପ୍ରଥମ ପୌର ପରିଷଦ 1869ରେ ଏହି ଜିଲ୍ଲାରେ ଗଠନ କରାଯାଇଥିଲା। କେନ୍ଦ୍ରାପଡ଼ାରେ ରହିଥିବା ପ୍ରସିଦ୍ଧ ସ୍ଥାନମାନଙ୍କ ମଧ୍ୟରେ ବଳଦେବଜୀଉ ମନ୍ଦିର ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ ଅନ୍ୟତମ। କେନ୍ଦ୍ରାପଡ଼ାରେ ଥିବା ରାଜପ୍ରାସାଦମାନଙ୍କ ମଧ୍ୟରେ ଆଉଲୁ ରାଜପ୍ରାସାଦ ଏବଂ କନିକା ରାଜପ୍ରାସାଦ ହେଉଛି ଅନ୍ୟତମ। ରାଜକନିକା ବ୍ଲକରେ ଥିବା କନିକା ରାଜପ୍ରାସାଦଟି ତତ୍କାଳୀନ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ଦ୍ୱାରା 1909 ମସିହାରେ ନିର୍ମାଣ କରାଯାଇଥିଲା। କେନ୍ଦ୍ରାପଡ଼ାର ଅନ୍ୟତମ ସ୍ଥାନମାନଙ୍କ ମଧ୍ୟରେ ପୂର୍ବ ଉପକୂଳରେ ଥିବା ଓଡ଼ିଶାର ପ୍ରଥମ ଲାଇଟ୍ ହାଉସ୍ ଏବଂ ପେଣ୍ଠ ଗ୍ରାମ ନିକଟରେ ଥିବା ପେଣ୍ଠ ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ହଂସୁପା ନଦୀ ମୁହାଣର ଦୃଶ୍ୟ ଅତି ନିଆରା। ପର୍ବପର୍ବାଣୀରେ ଉତ୍ସବମୁଖର ହୋଇ ଉଠିଥିବା କେନ୍ଦ୍ରାପଡ଼ାରେ ଓଡ଼ିଶାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ବଳଦେବଜୀଉଙ୍କ ରଥଯାତ୍ରା, ଦୁର୍ଗା ପୂଜା, ଦୋଳଯାତ୍ରା ଆଦି ଉତ୍ସବ ଅତି ଧୁମଧାମରେ ପାଳନ କରାଯାଏ। ଯଦି ଆପଣ କେନ୍ଦ୍ରାପଡ଼ା ଯାଇଛନ୍ତି, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ଏବଂ ପୋଟଳି ପିଠାର ସ୍ୱାଦ ନେବାକୁ ଜମାରୁ ଭୁଲିବେନି। ଇଏ ତ ଥିଲା କେନ୍ଦ୍ରାପଡ଼ା ବିଷୟରେ କିଛି ତଥ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ କରିବା ସହିତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।